ଶାନ୍ତି। ଆଜି ପବିତ୍ର ସାବିତ୍ରୀ ବ୍ରତ ଆଉ ଓଡ଼ିଆ ଘରର ଇଏ ଗୋଟେ ବହୁତ ବଡ଼ ବ୍ରତ, ଯେଉଁଥିରେ ମା ମାନେ ସ୍ୱାମୀମାନଙ୍କ ପାଇଁ ବ୍ରତ ରଖିଥାନ୍ତି ନିଷ୍ଠାର ସହିତ ଆଉ କାମନା କରନ୍ତି କି ଆମେ ସଦା ସୁହାଗିନୀ ରହୁ, ମୃତ୍ୟୁ ପର୍ଯ୍ୟନ୍ତ ଆମ ଶଙ୍ଖା ସିନ୍ଦୁର ବଜ୍ର ହେଉ। ସେଥିପାଇଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଉ ଯେଉଁ କହାବତ, କିମ୍ବଦନ୍ତୀ ଅଛି କି ସାବିତ୍ରୀ ତାର ପବିତ୍ରତାର, ତାର ସତୀବ୍ରତ ଆଧାରରେ ତା ସ୍ୱାମୀକୁ ପୁଣି ଥରେ ପୁନର୍ଜୀବିତ କରିଥିଲା। ତ ସେଇ ଭାବନା ନେଇକି ଓଡ଼ିଆ ଘରେ ଆଜି ସାବିତ୍ରୀ ବ୍ରତ ପାଳନ ହୁଏ। ତ ଆମର ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏ ମା ମାନେ ଆସି ବାବାଙ୍କ ପାଖରେ ନିଜର ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଦେଇ ଭୋଗରାଗ କରିଥିଲେ ଆଉ ବାବାଙ୍କ ପାଖରେ ଶୁଭ ମନାସିଥିଲେ କି ତାଙ୍କ ଜୀବନରେ ସେଇ ସୁଖ, ଶାନ୍ତି, ଆନନ୍ଦ ଆଉ ତାଙ୍କ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିଥିଲେ। ତେଣୁ ସ୍ୱୟଂ ପରମ ପିତା ପରମାତ୍ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସେମାନେ ସଦା ସୁହାଗିନୀ ରୁହନ୍ତୁ। ସେମିତି ବି ସଦା ସୁହାଗିନୀ। ଆତ୍ମା ହେଉଛି ସଜନୀ, ପରମାତ୍ମା ହେଲେ ସାଜନ। ସଦା ସୁହାଗିନୀ, ସଦା ପବିତ୍ରତା, ସଦା ସତୀ ନାରୀ ହେଇ ସାରା ସଂସାରକୁ ଏଇ ସତ୍ୟତାର ମେସେଜ ଦେଉଛନ୍ତି। ଓମ୍ ଶାନ୍ତି। ବାବା ଅର୍ଥ କୌଣସି ଦେହଧାରୀ ବାବା ପାଖରେ ଆମେ ସାବିତ୍ରୀ ବ୍ରତ କରୁନୁ। ବାବା ହେଉଛନ୍ତି ପରମପିତା ପରମାତ୍ମା ଶିବ, ଯିଏକି ସିଏ ପ୍ରକୃତ ସତ୍ୟବାନ। ଆମେ ସାବିତ୍ରୀ ହେଇକି, ଆତ୍ମାରୂପୀ ସାବିତ୍ରୀ, ତାଙ୍କ ପାଖରେ ସବୁ ଜିନିଷ ଆମେ ସମର୍ପଣ କରିକି ଡାଇରେକ୍ଟ ଭଗବାନ ଭୋଗ ଲଗେଇ ଆମେ ସ୍ୱୀକାର କରୁଛୁ। ତ ଏଥିରେ ଆତ୍ମାର କଲ୍ୟାଣ ହେଉଛି, ଆତ୍ମାର ସାଙ୍ଗରେ ପରିବାରର କଲ୍ୟାଣ ହେଉଛି, ସାରା ବିଶ୍ୱର ସଂସାରର କଲ୍ୟାଣ ହେଉଛି। ତେଣୁକରି ଆମେ ରିକ୍ୱେଷ୍ଟ କରି କହୁଛୁ ଯେ ସମସ୍ତେ ଆସିକି ଏଇଠି ଥରେ ମାତ୍ର ଆସିକି ବୁଲିକି ଦେଖିକି ଯାଆନ୍ତୁ। ଆଉ ଏମିତି ତ ବହୁତ ଥର ବହୁତ ସମୟରେ ଆସୁଛନ୍ତି, କିନ୍ତୁ ସାବିତ୍ରୀ ବ୍ରତଟା କେମିତି ପାଳନ କରାଯାଏ, ପ୍ରକୃତରେ ଏଇଠି ଆସି ହିଁ ଆପଣ ଜାଣିପାରିବେ। ଓମ୍ ଶାନ୍ତି। ମୁଁ ହୃଦୟରୁ ବି ସବୁ ମା ମାନଙ୍କୁ କହୁଛି, ମୁଁ ଯେମିତି ଆସିକି ଖୁସି ପାଉଛି, ଆପଣମାନେ ସେମିତି ଆସନ୍ତୁ। ପ୍ରକୃତ ପତିଙ୍କର ପତିକି ଜାଣନ୍ତୁ। ସେ ହେଲେ ପତିଙ୍କର ପତି, ପିତାଙ୍କର ପିତା। ପ୍ରକୃତ ଭଗବାନଙ୍କୁ ବି ଜାଣନ୍ତୁ। ଏଠିକି ଆସିକି ମୁଁ ଯେଉଁ ଖୁସିଟା ପାଉଛି, ଆପଣମାନେ ସମସ୍ତେ ଏମିତି ଆସନ୍ତୁ, ଖୁସି ପାଇବେ, ବହୁତ ଖୁସି ପାଇବେ। ଯେତେ ଦୁଃଖ ଅଶାନ୍ତିରେ ଥିଲେ ବି ଏ ଆଶ୍ରମକୁ ଆସନ୍ତୁ, ବହୁତ ଖୁସି ଲାଗିବ।